ଲୋକ ହଇରାଣ ନ ହୁଅନ୍ତୁ। ଆଗରୁ ମଧ୍ୟ ରଥଯାତ୍ରା ସମୟରେ ତାଙ୍କର ବିଭିନ୍ନ ପ୍ରକାର ଦାବି ଥିଲା, ସେତେବେଳେ ମଧ୍ୟ ରଥଯାତ୍ରା ସମୟରେ ସେମାନେ ସହଯୋଗ କରିଥିଲେ। ଯେହେତୁ ଲକ୍ଷ୍ମୀ ଗୋଟେ ଲୋକାଭିମୁଖ କାମ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଗୋଟେ ଲୋକାଭିମୁଖୀ କାମକୁ ନେଇକି ଆମେ କେମିତି ସାଧାରଣ ଲୋକଙ୍କୁ କେମିତି ଉପକାର ମିଳିବ, ସେ ଯୋଜନାକୁ ସେ ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ଯେଉଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କ ଜରିଆରେ ମୁଁ ଆହ୍ୱାନ ଦେବି ଯେ ବସ୍ ମାଲିକଙ୍କର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସବୁବେଳେ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିଛୁ, ଆଉ ମୁଁ ନିଶ୍ଚିନ୍ତ ଭାବରେ ଏମିତି କୌଣସି କାମ ନାହିଁ ଯେଉଁଟାକି ଆଲୋଚନା ମାଧ୍ୟମରେ ସମାଧାନ ହେଇନି। ଆମେ ଆଲୋଚନାକୁ ଯିବା, ସମାଧାନର ନିଶ୍ଚିନ୍ତ ଭାବରେ ରାସ୍ତା ବାହାରିବ। ଆଉ ଗୋଟିଏ କଥା କହିବି, ତାଙ୍କ ସାଙ୍ଗରେ ମଧ୍ୟ ବସ୍ ଆସୋସିଏସନ୍ ସାଙ୍ଗେ ଆଲୋଚନା ହୋଇଥିଲା। 31 ତାରିଖ ସୁଦ୍ଧା ଆମେ ବ୍ଲକ୍ ଠାରୁ ଜିଲ୍ଲା ସ୍ତରକୁ ଆମେ ଲକ୍ଷ୍ମୀ ବସ୍ ସ୍ଥଗିତ ଥିଲା, ଆମେ ପଞ୍ଚାୟତରୁ ବ୍ଲକ୍କୁ ମାଲକାନଗିରିରେ ଯେଉଁ ଆରମ୍ଭ ହୋଇଛି ସେଠି ଆଲୋଚନାରେ ମାଧ୍ୟମରେ ବସ୍ ସଙ୍ଗ ସାଙ୍ଗରେ ଆମର ବସ୍ ଚାଲିଥିଲା। ଆଉ ଆସନ୍ତା 26 ତାରିଖରେ ଆମେ ତାଙ୍କୁ ଡାକରା ଦେଇଛୁ, ସେମାନେ ମଧ୍ୟ ଆମ ସାଙ୍ଗେ ବସିବେ, ଆମ ସେକ୍ରେଟେରୀ ରହିବେ, UDI ସେକ୍ରେଟେରୀ ରହିବେ, ଯେଉଁମାନଙ୍କ ମାଧ୍ୟମରେ ଆମେ ବସିବୁ। ଆଲୋଚନା ମାଧ୍ୟମରେ ସମାଧାନ ରାସ୍ତା ନିଶ୍ଚିନ୍ତ ଭାବରେ ବାହାରିବ। ଆପଣମାନେ ସବୁବେଳେ ସଚେତନ ଅଛନ୍ତି, ସାଧାରଣ ଲୋକଙ୍କ ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରୁଛନ୍ତି। ଏ ଗୋଟେ ଏତେ ବଡ଼ ଲକ୍ଷ୍ମୀ ଭଳି ଯୋଜନାକୁ ସମସ୍ତେ ସ୍ୱାଗତ କରୁଛନ୍ତି ସାଧାରଣ ଲୋକ, ତେଣୁ ମୁଁ ଆଶା ରଖୁଛି ବସ୍ ଆସୋସିଏସନକୁ ସେ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ। ବିଭିନ୍ନ ସମୟରେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବସ୍ ମାଲିକମାନେ କାହିଁକି ବାରମ୍ବାର ଯାଉଛନ୍ତି? ତାଙ୍କ କହିବା କଥା କି ବାରମ୍ବାର ଆଲୋଚନା ପରେ କୌଣସି ନିଷ୍କର୍ଷ ବାହାରିଲାନି, ଯେଉଁଥିପାଇଁ ସେମାନେ ଆନ୍ଦୋଳନକୁ ହୋରିବେ? ଦେଖନ୍ତୁ, ଏମିତି ମୁଁ ଗୋଟିଏ କଥା କହିଲି ଆପଣଙ୍କୁ, ଯେମିତି ଆଲୋଚନା ମାଧ୍ୟମରେ ସବୁବେଳେ ସମାଧାନ ରାସ୍ତା ବାହାରେ। ଆମେ ଆଗରୁ ମଧ୍ୟ ରଥଯାତ୍ରା ସମୟରେ ଆପଣ ଦେଖିଥିବେ ଯେ ସେ ସମୟରେ ମଧ୍ୟ ତାଙ୍କର 10 ଦଫା ଦାବି ଥିଲା, ସେମାନେ ଆଲୋଚନା କରିଥିଲେ, ସେଥିରୁ ମଧ୍ୟ ଆମେ ବହୁତ ଗୁଡ଼ିଏ ଦାବି ମାନିଥିଲୁ, ଆଉ ଯେଉଁ ଗୁଡ଼ିଏ ଦାବି ତାଙ୍କ ଲାଗି ସହଜ ଥିଲା ଆମେ ସହଯୋଗ କରିଥିଲୁ। ତେଣୁ ମୁଁ ସେ ଆଶା ରଖୁଛି, ଆଉ ଆଲୋଚନାକୁ ଯିବା, ଆଲୋଚନା ମାଧ୍ୟମରେ ସହଯୋଗ କରିବେ, ସାଧାରଣ ଲୋକ ପୂଜା ପାର୍ବଣ ସମୟରେ ହଇରାଣ ନ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଧନ୍ୟବାଦ। ରାତି ପାଇଲେ ବସ୍ ବନ୍ଦ ହେବ, ରେଲୱେ ଷ୍ଟେସନ ବସ୍ ଷ୍ଟପ୍ ସବୁଠି ପ୍ରବଳ ଭିଡ଼, ଶୁଣନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି ଯେ ପୂଜା ପାର୍ବଣ ସମୟରେ ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ, ଏକତରଫା ସେମାନେ ଆନ୍ଦୋଳନକୁ ନ ଯାଆନ୍ତୁ, ଆଲୋଚନାକୁ ଆସନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହୁଛି। ମୁଁ 26 ତାରିଖ ଦିନ ଆମେ ଚିଠି କରିଛୁ, ବିଭାଗ ତାଙ୍କୁ ଚିଠି ହେଇଛି, ଆମେ 26 ତାରିଖ ଦିନ ଆମେ ଆଲୋଚନାକୁ ଯିବୁ, ଆଲୋଚନା ମାଧ୍ୟମରେ ସମାଧାନ। ଦେଖନ୍ତୁ, ଆମେ ସେମାନେ ଏକତରଫା ନିଷ୍ପତ୍ତି ନେଇଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ଆମେ ସେମାନେ ଆଲୋଚନାକୁ ଆସନ୍ତୁ, ସରକାର ନିଷ୍ପତ୍ତି ନେବେ, ଆଲୋଚନା ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ମ୍ୟାଡମ୍, ଯେହେତୁ ବସ୍ ଗୁଡ଼େ ବନ୍ଦ ରହିବ ତ ଗଭର୍ଣ୍ଣମେଣ୍ଟରେ କିଛି ବସ୍ ହବ? ଦେଖନ୍ତୁ, ବସ୍ ବନ୍ଦ ହବନି ବୋଲି ତ ଆମେ ଏକତରଫା ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ତେଣୁ ସରକାର କ'ଣ କରିବେ ଆମେ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରିବୁ। ମୁଁ ଆପଣଙ୍କ ମାଧ୍ୟମରେ ଲକ୍ଷ୍ମୀ ବସ୍ ନିଶ୍ଚିନ୍ତ ଭାବରେ ଚାଲିବ, ବସ୍ ଆସୋସିଏସନ୍ ମଧ୍ୟ ସୁବିଧା ସହଯୋଗ ପାଇବେ, ସରକାର ସବୁବେଳେ ସବୁ ସ୍ତରର ଲୋକଙ୍କୁ ସହଯୋଗ କରୁଛନ୍ତି, ଆଉ ନିଶ୍ଚିନ୍ତ ଭାବରେ ସଫଳ ଯୋଜନା ଲୋକାଭିମୁଖୀ ଯୋଜନା ସଫଳ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।